ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଜୁରିଆକଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ଟାଟା ଷ୍ଟିଲ୍ ତରଫରୁ ଅଗ୍ନି ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜାତୀୟ ଅଗ୍ନିସେବା ସପ୍ତାହ ଏପ୍ରିଲ 14ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ପାଳନ ଅବସରରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପକ୍ଷରୁ ଅଗ୍ନି ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଗ୍ନିଶମ ବିଭାଗ ଅଧିକାରୀ, ସ୍କୁଲର ଛାତ୍ରଛାତ୍ରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କୁ ଅଗ୍ନି ନିର୍ବାପନ ସମ୍ପର୍କରେ ତାଲିମ ପ୍ରଦାନ କରିବା ସହ ନିଆଁ ଲାଗିଲେ ଆମେ କେମିତି ନିଆଁକୁ ଆୟତ୍ତ କରିବା ଏବଂ ନିଜକୁ କେମିତି ରକ୍ଷା କରିପାରିବା ସେ ବିଷୟରେ ଆଲୋଚନା ହୋଇଥିଲା। ସ୍କୁଲ ପିଲାଙ୍କ ମଧ୍ୟରେ ଅଗ୍ନି ସୁରକ୍ଷା ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅଗ୍ନିସେବା ସପ୍ତାହ ପାଳନ ବିଭିନ୍ନ ସ୍କୁଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ହିନ୍ଦୋଳ ଅଞ୍ଚଳର ସାମ୍ବାଦିକ ଭାଇ ଭଉଣୀ ଉପସ୍ଥିତ ଥିଲେ। आज आम स्कूल को टाटा स्टील मेरामंडल आसी मु बहुत शिखिली आ मत बहुत खुशी लगे जहाँ सब शिखेले मु सब शिखिली आम साहसर सहित सब करबू आमको शिखाइले निया 5 प्रकार थाए साधारण निया, ऑयल निया, गैस निया और इलेक्ट्रिक निया। आज आम विद्यालय रे जातीय अग्निशम सप्ताह उपलक्षे टाटा स्टील तरफ आयोजित मॉक ड्रिल कार्यक्रम रे छात्र छात्री माने जोग देई जो तालीम ग्रहण कले ताहा बहु उपयोगी एवं यह आमर भविष्य पीढ़ी को दूरी पाकरू रक्षा करने यह गोटे सुंदर माध्यम। तेणु जहाँ ये प्रकार कार्यक्रम टाटा स्टील तरफ जारी रहिले यह समाज पे अत्यंत मंगलकारी।